ଅଗଷ୍ଟ 24ରୁ ଲଗାତାର 3 ଦିନ ପାଇଁ ବନ୍ଦ ରହିବ ସମସ୍ତ ସ୍କୁଲ। ଅଗଷ୍ଟ ମାସ ସରିବାକୁ ଆଉ ମାତ୍ର ଗୋଟିଏ ସପ୍ତାହ ବାକି ଥିବା ବେଳେ ଏହା ମଧ୍ୟରେ ଆସିଛି ଖୁସି ଖବର। ଛାତ୍ରଛାତ୍ରୀଙ୍କୁ ମିଳିବାକୁ ଯାଉଛି ଲଗାତାର 3 ଦିନ ଛୁଟି। ଅଗଷ୍ଟ 24ରୁ ଏହି ଛୁଟି ଆରମ୍ଭ ହେବ। ଏହି ଅବଧି ମଧ୍ୟରେ ସ୍କୁଲ, କଲେଜ, ସରକାରୀ ଓ କିଛି ଘରୋଇ ଅଫିସ ମଧ୍ୟ ବନ୍ଦ ରହିବ। ଅଗଷ୍ଟ 26 ତାରିଖ ସୋମବାର ଦିନ ଜନ୍ମାଷ୍ଟମୀ ପଡ଼ୁଥିବାରୁ ସେହି ଅବସରରେ ଅନେକ ସ୍ଥାନରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସେହିପରି ଜନ୍ମାଷ୍ଟମୀର ପୂର୍ବଦିନ ରବିବାର ପଡ଼ୁଥିବାରୁ ସେହି ଦିନ ସ୍କୁଲ ଛୁଟି ଘୋଷଣା ରହିବ। ତେବେ ଅଗଷ୍ଟ 24 ତାରିଖ ଚତୁର୍ଥ ଶନିବାର ପଡ଼ିଥିବାରୁ କିଛି ସ୍କୁଲ ବନ୍ଦ ରହୁଥିବା ବେଳେ ଆଉ କିଛି ସ୍କୁଲ ଛୁଟି ଘୋଷଣା କରାଯାଉଛି। ତେଣୁ କିଛି ଛାତ୍ରଛାତ୍ରୀ ଲଗାତାର 3 ଦିନ ଛୁଟି ପାଇବେ ଓ କିଛି ଲଗାତାର 2 ଦିନ ସ୍କୁଲ ଛୁଟି ପାଇବେ। ଆସନ୍ତା ସୋମବାର ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ପବିତ୍ର ଜନ୍ମାଷ୍ଟମୀକୁ ସାରା ଦେଶରେ ବଡ଼ ଧୁମଧାମରେ ପାଳନ କରାଯିବ। ଏହାପରେ ତା ପରଦିନ ଅର୍ଥାତ୍ 27 ତାରିଖ ଦିନ ଦହିହାଣ୍ଡି ଉତ୍ସବ ପାଳନ କରାଯିବ। ଜନ୍ମାଷ୍ଟମୀରେ ଅନେକ ସ୍ଥାନରେ ସରକାରୀ, ଘରୋଇ ଅଫିସ ସମେତ ସରକାରୀ, ଘରୋଇ ଅଫିସ, ସ୍କୁଲ ଗୁଡ଼ିକରେ ମଧ୍ୟ ଛୁଟି ଘୋଷଣା କରାଯାଉଛି। ଏପରି କିଛି ସ୍କୁଲ ଶନିବାର ଦିନ ମଧ୍ୟ ଛୁଟି ଘୋଷଣା କରାଯାଉଛି। ଏପରି ଭାବେ ଲଗାତାର 3 ଦିନ ଛାତ୍ରଛାତ୍ରୀଙ୍କ ପାଇଁ ଛୁଟି ଘୋଷଣା କରାଯାଇଛି।